ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ତ ଆଜି ନୂଆ ବର୍ଷରେ ଆପଣମାନେ କ'ଣ କରୁଛନ୍ତି? ତ ଆପଣମାନଙ୍କୁ ମୋ ନବବର୍ଷର ଶୁଭେଚ୍ଛା। ତ ମୁଁ ଭାବିଲି ଆଜି ନୂଆ ବର୍ଷରେ ମୁଁ କ'ଣ କରିମି, ସେଥିଲାଗି ଆଜି ମୁଁ ଭଗବାନଙ୍କ ପାଖରୁ ଆଗେ ତ ଆଜି ଦିନ ମୋର ଷ୍ଟାର୍ଟ କଲି। ତ ପେଟୁ ଆସିଲେ ଯେହେତୁ ଘରକୁ, ମୁଁ କହିଲି ଚାଲ ଆମେ ଟିକେ ମନ୍ଦିର ଦର୍ଶନ କରିଦେଇ ଆସିବା, ତ ବାବାଙ୍କ ପାଖକୁ ଯିବା। କହିଲେ ହଉ ତ ଠିକ୍ ଅଛି। କହିଲେ ତ ଠିକ୍ ଅଛି, ତ ଚାଲ ଯିବା, ଆମେ ଆଜି ବାବାଙ୍କ ଦର୍ଶନ କରିବା ନବବର୍ଷରେ। ଆଉ ତ ଆଜି ବହୁତ ଖୁସି ଲାଗିଲା ମୋତେ। ବାବାଙ୍କ ପାଖକୁ ଚାଲିଲି ମୁଁ, ପେଟୁ ଆଉ ମୁଁ ଦୁଇ ଜଣ ସକାଳୁ ସକାଳୁ ବାହାରିଲୁ। ଆଉ ତ ଯାଇ ଦେଖନ୍ତୁ ଆମେ ଭୋଗ କିଣିବାରେ ବ୍ୟସ୍ତ ରହିଗଲୁ। ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଆଜି କ'ଣ କ'ଣ ସବୁ ଚିନ୍ତା କରୁଛନ୍ତି? ମନ୍ଦିର ପାଖରୁ ଆରମ୍ଭ କଲେ ନା ବୁଲିବାରେ ଷ୍ଟାର୍ଟ କଲେ? ତ ମୁଁ ତ ଆଜି ମନ୍ଦିର ପାଖରୁ ହିଁ ଆରମ୍ଭ କରିଛି ମୋ ଦିନ। ଦେଖନ୍ତୁ ସାଙ୍ଗମାନେ, ମୁଁ ମନ୍ଦିର ଭିତରେ ଆସି ପହଞ୍ଚିଗଲି। ଆଉ ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରି ନେବା ଆଉ ମନ ଖୁସି କରିଦେବା। ତ ମୁଁ ଭାବିଲି ତ ମନ୍ଦିର ତ ଦର୍ଶନ ହେଇଗଲା, ଆଉ ଏବେ ଚାଲ ଘରକୁ ପଳେଇବା ଶୀଘ୍ର ଶୀଘ୍ର। ତ ଆମେ ଏବେ ଚାଲିଲୁ ଘରକୁ। ଆପଣମାନେ କ'ଣ କରୁଛନ୍ତି? ଆଉ ତ ଭୋଗ ତୁମର ହେଇଗଲା। ଏବେ ପୁଣି ଆସିଲୁ ବାଉଣ୍ଡ୍ରି ଭିତରେ। ତ ଏଠି ତ ବହୁତ ମନ୍ଦିର ଥିଲା ନା, ତ ସେଠି ଦର୍ଶନ କରିଦେଇ ଆସିଲୁ। ଏବେ ଚାଲିଲୁ ଆମେ ଘରକୁ। ପେଟୁ ଦେଖନ୍ତୁ ଗାଡ଼ି କାଢ଼ିଲେଣି, ଆଉ ଘରକୁ ଆମେ ଯିବୁ। ତ ଆଜି ତ ପ୍ରବଳ ଭିଡ଼ ଥିଲା, ଏତେ ଲୋକ, ଏତେ ସଂଖ୍ୟାରେ ଲୋକ ଆଜି ଅଛନ୍ତି ମନ୍ଦିରରେ। ମୋତେ ଦେଖିକି ବହୁତ ଖୁସି ଲାଗିଲା ଆଉ ମନ ବି ଭାରି ଖୁସି ହେଇଗଲା। ନବବର୍ଷରେ ଆମେ ଆସିକି ବୁଲିକି ମନ ଖୁସି କରିଦେଲୁ। ଏବେ ଚାଲିଲୁ ଆମେ ଘରକୁ। ଆପଣମାନେ ଆଜି ନୂଆ ବର୍ଷରେ କ'ଣ କ'ଣ କରୁଛନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କ ପାଖକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ତମର ମଙ୍ଗଳ କରନ୍ତୁ। ଜୟ ସାଇନାଥ।